ଚିଙ୍ଗୁଡୁଛି ବିଜେଡିର ସାଂଗଠନିକ ସ୍ଥିତି। ବିଜେଡି ଛାଡ଼ି ବିଜେପି ମହା ଦଳୀୟ ନେତା କାମ ଦେଉନି ନବୀନଙ୍କ ମାନସ ମନ୍ଥନ କି ମାନଭଞ୍ଜନ। ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆକୃଷ୍ଟ ଶଙ୍ଖ ତଳିଆଙ୍କ ଆଦିବାସୀ ଫେସ୍। ତାଙ୍କର ଯୋଉ କ୍ଷେତ୍ର ଅଛି ଆମର କିଛି କରିବାର ନାହିଁ ଆଜ୍ଞା, ଖାଲି ଆମେ ଯୋଉଦିନ ହଁ କରିବୁ ଦେଖିବେ ଆପଣ ଧାଡ଼ି ଲମ୍ବିବ। ସାଂଗଠନିକ ବୈଠକରେ ସୁଦାମଙ୍କ ଅନୁପସ୍ଥିତିକୁ ନେଇ ବିଜେଡି ଶିବିରରେ କମ୍ପନ। ମମତା ମହନ୍ତଙ୍କ ପରେ ସୁଦାମ ମାରାଣ୍ଡୀ ଏବଂ ତାଙ୍କ ପତ୍ନୀ ମଧ୍ୟ ବିଜେପି ମୁହାଁ ବୋଲି ଚର୍ଚ୍ଚା। ନବୀନ ନିବାସର ବୈଠକରୁ ଆସିଲା ବିଜେଡି ଭାଙ୍ଗିଯିବାର ବଡ଼ ସଙ୍କେତ। ପରାଜୟ ପରେ ଦଳୀୟ ନେତାଙ୍କ ଅସନ୍ତୋଷର ପାରା ହାଏ। ଜିଲ୍ଲାୱାରୀ ସମୀକ୍ଷା ବେଳେ ଯୋଗ ଦେଲେନି ହେଭି ୱେଟ୍ ନେତା। ଚର୍ଚ୍ଚା ବଡ଼ ସଙ୍କଟ ଆଡ଼କୁ ମୁହାଉଛି ବିଜେଡିର ସାଂଗଠନିକ ସ୍ଥିତି। ସଙ୍କଟ ମୋଚକ ହୋଇପାରୁନି ନବୀନଙ୍କ ସମୀକ୍ଷା ବୈଠକ। ବିଜେଡି ସୁପ୍ରିମୋ ସାଂଗଠନିକ ସ୍ଥିତିରେ ସୁଧାର ଆଣିବାକୁ ସିରିୟସ୍ ନଥିବା ଅନ୍ଦର ମହଲରେ ଆଲୋଚନା। ପରାଜୟ ପରେ ମଧ୍ୟ ନବୀନଙ୍କ ପାଞ୍ଜାନ ପ୍ରୀତିକୁ ସିଧାସଳଖ ନାପସନ୍ଦ କରୁଛନ୍ତି ଦଳର ତୁଙ୍ଗ ନେତା। ବର୍ତ୍ତମାନ ବି ବ୍ୟାକ୍ଡୋର୍ରୁ ପାଞ୍ଜାନଙ୍କ ଦ୍ୱାରା ଦଳର ପରିଚାଳନାକୁ ଗ୍ରହଣ ନକରି ବିଜେଡିର ଅନେକ ବରିଷ୍ଠ ନେତା ବିଜେପି ମୁହାଁ। ମୟୂରଭଞ୍ଜ ଜିଲ୍ଲା ତଥା କୁଡ଼ୁମି ସମାଜର ଟାଣୁଆ ନାରୀ ନେତ୍ରୀ ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଆହୁରି ଅନେକ ନେତା ଦଳ ଛାଡ଼ିବା ନେଇ କୁହାଯାଉଛି। ତେବେ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ନବୀନ ନିବାସର ଏହି ବୈଠକ। ମମତାଙ୍କ ଦଳ ଛାଡ଼ିବା ପରେ ନବୀନ ଡାକିଥିବା ମୟୂରଭଞ୍ଜ ଜିଲ୍ଲାର ସମୀକ୍ଷାରେ ଅନୁପସ୍ଥିତ ରହିଥିଲେ ଖୋଦ୍ ଜିଲ୍ଲା ସଭାପତି ଓ ତାଙ୍କ ପତ୍ନୀ। ଜିଲ୍ଲା ସଭାପତି ନଥିଲେ, ତାଙ୍କ ପତ୍ନୀ ମଧ୍ୟ ନଥିଲେ, ଡକା ହେଇନଥିଲା ନା? ସେଭଳି ଗଞ୍ଜାମ ଜିଲ୍ଲାରେ ବି ସ୍ଥିତି ସମାନ। ନବୀନ ଶୁକ୍ରବାର ଗଞ୍ଜାମ ଜିଲ୍ଲାର ସମୀକ୍ଷା କରୁଥିବା ବେଳେ ମୁହେଁ ମୁହେଁ ଶୁଣାଇଥିଲେ ନେତା। ସ୍ୱର୍ଗତ ସୂର୍ଯ୍ୟ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ର ବୈଠକରେ ପ୍ରବଳ ଅସନ୍ତୋଷ ଜାହିର କରିଥିବା ବେଳେ ଅନ୍ୟ ନେତାମାନେ ଦଳୀୟ ରଣନୀତିକୁ ନେଇ ବର୍ଷିଥିଲେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହାକୁ ନେଇ ବିଜେଡିର କହିବା କଥା, ଦଳ ଅଛି ମାନେ ଅସନ୍ତୋଷ ରହିବ। ଦଳର ସାଂଗଠନିକ ସ୍ଥିତି ଦୁର୍ବଳ ଅଛି, ଆମେ ସ୍ୱୀକାର କରୁଛୁ, ତାକୁ ସୁଧାରି ଆଗକୁ ଦଳ ବଢ଼ୁଛି। ଏସବୁ ଭିତରେ ବିଜେପି କହିଛି ବିଜେଡିର ବହୁ ନେତା ସେଠି ଅଣନିଶ୍ୱାସୀ ହୋଇଯିବାରୁ ଆମ ସହିତ ଯୋଗ ସୂତ୍ରରେ ଅଛନ୍ତି। ଯେଉଁଦିନ ଆମେ ହଁ କରିବୁ ସେଦିନ ଧାଡ଼ି ଲମ୍ବିବ ଆଉ ବିଜେଡି ଖାଲି ହୋଇଯିବ। ଦଳ ରହିଲେ ଅସନ୍ତୋଷ ରହିବ, ଏମିତି କୋଉ ଦଳ ଅଛି ଆପଣ ଚିହ୍ନଟ କରନ୍ତୁ ଯୋଉ ଦଳରେ ଜମା ଅସନ୍ତୋଷ ନାହିଁ। ଦୁର୍ବଳତାକୁ ଅସ୍ୱୀକାର କରିବା ମନା ନାହିଁ, ଆମ ସାଂଗଠନିକ ଦୁର୍ବଳତା ପାଇଁ ତ ଆମର ପରାଜୟ ହେଲା, କିନ୍ତୁ ତାପରେ ଦୁର୍ବଳ ଅଛି ବୋଲିକିରି ଆମେ କିପରି କହିବା? ଆପଣ ସମୟକୁ ଅପେକ୍ଷା କରନ୍ତୁ। ବହୁତ ଲୋକ କହୁଛନ୍ତି କିନ୍ତୁ ଏକ୍ସପ୍ରେସ୍ କରୁନି, କେଉଁଠି କହିବେନି ବୋଲି କହୁଛନ୍ତି, କେଉଁଠି କହିବେନି ବୋଲି କହୁଛନ୍ତି, ବହୁତ ଲୋକ ସୋଫେକେଟେଡ୍ ହେଇଅଛନ୍ତି ଆଜ୍ଞା। ଆପଣ ୱାନ୍ ମ୍ୟାନ୍ ସୋର୍ କେତେ ଦିନ ଚାଲିବ ଆଜ୍ଞା? ତାଙ୍କର ଯୋଗସୂତ୍ର କିଛି ଦରକାର ନାହିଁ ଆଜ୍ଞା, ତାଙ୍କର ଯୋଗସୂତ୍ର ଅଛି, ଆମର କିଛି କରିବାର ନାହିଁ ଆଜ୍ଞା, ଖାଲି ଆମେ ଯୋଉଦିନ ହଁ କରିବୁ ଦେଖିବେ ଆପଣ ଧାଡ଼ି ଲମ୍ବିବ। ଦୀର୍ଘ ଦିନ ଧରି ଦଳର ରାଜ୍ୟ ପଦାଧିକାରୀ ଟିମ୍ ଗଠନ ହୋଇନପାରିବା ବିଜେଡିରେ ଅଲ୍ ଇଜ୍ ନଟ୍ ୱେଲ୍ ବୋଲି କୁହାଯାଉଛି। ତେଣୁ ଏପରି ସାଂଗଠନିକ ସ୍ଥିତିରେ ବିଜେଡି କେତେ ଦିନ ତିଷ୍ଠିବ ତାକୁ ନେଇ ଆରମ୍ଭ ହୋଇଛି ନାନା କଳ୍ପନା ଜଳ୍ପନା। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ ପିପିଟି ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।